କୁଆଡେ ଗଲ? ଆଁ, ଶୁଣୁଛ ନା ନାଇଁ ବା? କଣ ହେଲା? ଆଉ ମୁଁ ଯାଇଥାନ୍ତି ଆମ ଘରକୁ, ମୋ ଭାଇର ବାହାଘର। ଆଉ କଣ? ବାହାଘର ତ ସେ ଗୁଆ ଦେଇ ଯାଇଥିଲା, ଯିବ, ଅସୁବିଧା କଣ ଅଛି? ଯାଉନା। ଆଉ ବାହାଘର କିଛି ଦେମିନି ଆଉ ତାଙ୍କୁ। ଦବ ପୁଣି କଣ? ଆଉ ତାଙ୍କର ଭାର ବ୍ୟବହାର ଭଲ ମନ୍ଦ କିଣା କିଣି କରିବାକୁ ଯାଇଥାନ୍ତି ମାର୍କେଟ। ଶୁଣ, କିଣା କିଣି କିଛି ନାହିଁ। ଭାର ବ୍ୟବହାର କଣ? ତମେ 1001 ଟଙ୍କା ତାଙ୍କୁ ଦେଇଦବ, ଆଉ କିଣା କିଣି କଣ କରିବ? ହଁ। ସେଇଭଳିଆ କଣ ଯାଇ ହବ? ଆଉ ଯାଇ ହବନି? ଆଜିକାର ବଜାର ଦର ହେଲାଣି, ତମେ ଯୋଉ ଚିନ୍ତାଧାରା ନେଇଛ, ତମେ ଯୋଉ କହୁଛ ଗୋଟେ ସୁନା ରୂପା କଣ ଗୋଟେ ଅଳଙ୍କାର ଉପରେ ଦବ, ସେଟା କଣ ଦେଇ ହବ? ସୁନା ପୁରା 1,20,000 ଟଙ୍କା ଆସିକି ରେଟ୍ ହେଲାଣି। ଲକ୍ଷେ ଟଙ୍କା ହେଲା କଣ ହେଲା କି? ଆଉ ନଦେଲେ ସେଠି ଲୋକ କଣ କହିବେ? ଆରେ, ମୁଁ କଣ ଏଇ ବିଲ ବାଡିରେ କାମ କରିକି, ବାଡିରେ ପନିପରିବା ଚାଷ କରିକି ମୁଁ ତାକୁ 1,20,000ର ମୁଁ ଦେମି? ଗୋଟେ ବ୍ୟବହାର ଯାହା ବି ହେଲେ ଗୋଟେ ସୁନା କିଣିଲେ ଏଇ 40,000 30,000 ପଡିବ। 40,000 30,000 ହଉ, ଫେରେ ମୁଁ ଜିମି ଦେଶକୁ ସୁନ୍ଦର ଦେଖାଯିବ, ସେଇଭଳିଆ ଜିମି ନା କେମିତି ଜିମି? କଣ ଦେଶକୁ ସୁନ୍ଦର ଦେଖାଯିବ ବୋଲି ଏଠି କଣ ମୁଁ ବିକ୍ରି ହେମି ନା ମୁଁ କଣ ଏଠି ମାଟି ହେଇଯିମି ନା କଣ? ଆଉ କଣ ତମ ଘରେ କାମ କରିମି ବୋଲି ମୁଁ ଏଠି ଠିକା ନେଇଛି? ଏଇ ତମେ ଘର କାମ କରିବ ବୋଲି ତମେ ଇଏ ଯୋଉ ଯୁକ୍ତି ତମେ କରୁଛ, ତମେ ଘର କାମ କରିବ ବୋଲି କଣ ଏଠି ତମ ବାପ ଘରକୁ ମୁଁ ପୋଷିବି ନା କଣ? ତମ ବାପ ମୋ ବାପ ଘରକୁ ପୋଷିଲ କେତେ, ନ ପୋଷିଲ କେତେ, ତମ ଛୁଆ ପିଲା ଅଛନ୍ତି, ତମେ ଅଛ, ତମ ମା ସେବା କରିମି। ଗୋଟେ ଚାକରକୁ ସେଇଭଳିଆ ଦେଇଥିଲେ 20,000 ଟଙ୍କା ଦେଇଥାନ୍ତ। ମୁଁ କଣ ଏଠି ଖାଲି ବେକାରଟାରେ ଏଠି ତମ ଚାକର ରହିକିନି ଏଠି କାମ କରିବି? ଆରେ, ତମେ କଣ ଏ ସବୁ ଯୁକ୍ତି କରୁଛ? ବାହାଘରର 25 ବର୍ଷ ହେଲାଣି, ତମେ ଆଜି ଇଏ ଯୁକ୍ତି କରୁଛ, ତମେ ଚାକର ସାଙ୍ଗରେ ତମକୁ ତୁଳନା କରୁଛ। ଆଉ ମୁଁ ସେମିତି ହେଇଥିଲେ ମୁଁ ତ ମୋର ବାହା ନ ହେଇକି ମୁଁ ଗୋଟେ ଚାକର ରଖିଦେଇଥାନ୍ତି, ସେ ଚାକର ତାର ଆସିକି ଘରର ଯାବତୀୟ କାମ କରିଥାନ୍ତା। ଆଣିଲ ନା ଚାକର, ମତେ ଫେରେ କାହିଁକି ଆଣିଥିଲ? ଏ ଶୁଣ, ଇଏ ହଉଛି ଗୋଟେ ସମ୍ପର୍କ। କୋଉ ହିସାବରେ ନେଇକି ଆସିଥିଲ? ଗୋଟେ ଶୁଣ, ସମ୍ପର୍କ କଣ ଶୁଣ, ଅଛି? ଶୁଣ, ତମେ ସେଠି ଗୋଟେ ଯାଇକି ମୁଁ କଣ ଦେଖେମି? ସମସ୍ତେ କହିବେ, ମୁଁ କଣ କହିମି ତାକୁ? ଆରେ, ମୁଁ ସେଇ କଥା କହୁଛି, ଇଏ ଯୋଉ ଦବା ନବା ସିଷ୍ଟମ ଯୋଉ ବାହାର କରିଛି, ଯୋଉ ପୂର୍ବ ପୁରୁଷ ଯିଏ ବାହାର କରିଛି, ମୁଁ ଆଜି ତାକୁ ପଚାର, ତାକୁ ପାଇଲେ ମୁଁ ତା ବେକକୁ ମୁଡିକି ତାକୁ ପଚାରନ୍ତି, ଇଏ ଯୋଉ ଦବା ନବା ସିଷ୍ଟମ କଣ? ମୋର ମନ ଅଛି, ମୁଁ ବାପକୁ ଯିମି ଦେଖିବା ପାଇଁ, ଭାଇକି ଦେଖିବା ପାଇଁ, ଭାଇ ବାହାଘର ଆଟେଣ୍ଡ କରିମି କି କୋଉଠି ସେ ବନ୍ଧୁବାନ୍ଧବ ଘରକୁ ଯିମି, ମୁଁ ତ ପୁଳେଇ ନହେଲେ ଯାଇପାରିବିନି। ଦବା ନବା ଜିନିଷ, ଇଏ ଯୋଉ ଦବା ନବା ଜିନିଷ ରଖାଯାଇଛି, ୟା ଦ୍ୱାରା ଆମର କଣ ଲାଭ ହଉଛି? ତମେ ବର୍ତ୍ତମାନ ସୁନା ଦୋକାନରୁ ପୁଳେଇ ସୁନା କିଣିକି ନବ, ତମ ଭାଇ ବାହାଘରର ତମ ଭାଉଜକୁ ଦବ କି ତମ ଭାଇକି ଦବ, ତମେ ଦେଇଦବ, ସରିଗଲା କଥା। ସେମାନେ ଆମକୁ ବର୍ତ୍ତମାନ, ଯେହେତୁ ଆମେ 20,000 50,000ର ତାଙ୍କୁ ଦବା, ସିଏ ବର୍ତ୍ତମାନ ଆମକୁ କିଛି ବ୍ୟବହାର କରିବେ। ୟା ଦ୍ୱାରା କେବଳ ପୁଷି ହେଲେ ବ୍ୟବସାୟୀ, ଯୋଉମାନେ ବେପାର କରୁଛନ୍ତି ସେମାନେ ପୁଷି ହେଲେ। ଆମର କଣ ଲାଭ ହେଲା? ଆମେ ତ ଯୋଉ ଦରିଦ୍ରକୁ ସେଇ ଦରିଦ୍ର, କଣ ଲାଭ ତମେ ହବ? ଦରିଦ୍ର ହୁଅ କି ଭିକାରୀ ହୁଅ, ମୋର କିଛି କହିବାର ନାହିଁ। ମୋ ପଇସା ଦବା କଥା ଶୁଣ, ଦିଅ, ମୁଁ ଯିବି ଘରକୁ। ଶୁଣ, ମୁଁ ଟଙ୍କାଟା ଦେଇପାରିବି ନାହିଁ। ତମ ବାପ ଘର ସାଙ୍ଗରେ ତମେ ସମ୍ପର୍କ ରଖ ବା ନ ରଖ, ମତେ କିଛି କୁହ ନା। ମୁଁ କାମ କରୁଛି, ତମେ ଯାଅ ତମ ପଇସା ଲାଇନରେ ଶୀଘ୍ର ଦିଅ। ଶୀଘ୍ର ଯାଅ। ଏ ଉଠ, ଶୀଘ୍ର ଦିଅ, ଉଠ, ନହେଲେ ଉଠ ଦେଖିବ ସେଠୁ। କେମିତିଆ। ସେଠୁ ଯା। ଯାଅ। ଯା ସେଠୁ। ଯାଅ, ସେ କଣ ଶୀଘ୍ର, କରିବୁ? ଶୀଘ୍ର ଦିଅ, ଏ ଶୀଘ୍ର ଦିଅ। ବାବା, ଏ ଶୀଘ୍ର। ବାବା। ଆରେ, କଣ ହେଇଛି? କଣ ହେଇଛି? ଆରେ ରେ ସାଙ୍ଗ, କଣ ହେଇଛି କଣ? ଆରେ ଭାଉଜ, କଣ ବୁଝିପାରୁନି। ଆରେ ସାଙ୍ଗ, ଏ ତତେ ମୁଁ ସେଦିନ କହୁଥିଲି ନା, ଏ ନାରୀ ମାନଙ୍କର ଡବଲ ରୂପ, କ୍ୟାମେରା ସାମ୍ନାରେ ଗୋଟିଏ, କ୍ୟାମେରା ପଛରେ ଗୋଟିଏ, କହୁଥିଲି ନା ନାଇଁ? ହଁ, କହୁଥିଲୁ ତ ସେଦିନ ମୁଁ। ଏଇ ଦେଖେ, ଦେଖେ, କ୍ୟାମେରା ପଛର ରୂପଟାକୁ ତୁ ଦେଖେ। କଣ ଏ ଘଟଣା, ମୁଁ କିଛି ବୁଝିପାରୁନି। ତୁ ମତେ ବୁଝିବୁ କହୁଥିଲୁ କଣ? ଠିକ। କଣ ଆଜି କଣ ହେଇଛି? ଏଇ ପରା ପକେଟରୁ ଟଙ୍କା ବାହାରିଲେ ଦେବି, ନହେଲେ ଏଇ ଚଣ୍ଡି। ଏଇ ଦେଖ, ଦେଖ, ତୁ ଆସିଲୁ ବୋଲି, ନହେଲେ ମୁଁ ଆଜି ମରି ଯାଇଥାନ୍ତି ରେ ସାଙ୍ଗ। କଣ ଭାଉଜ ହେଇଛି? କଣ ତମେ ସମସ୍ୟାଟା? ଜାଣିନା କଣ ହେଇଛି କଣ? କଥା। କଣ ହେଇଛି କଣ? ହେଇଛି ପୁରା ଏଇଆ। କଣ? ମା ବାହାରିଛନ୍ତି ବାପ ଘରକୁ ଯିବେ, ଭାଇର ବାହାଘର। ହଁ, ଭଲ କଥା। ଏ ବାହାଘର। ଝଗଡାରେ କଣ ଅଛି? ଝଗଡା ଏଇଆ ପୁରା, ବାପ ଘରକୁ ବାହାଘର ନିମନ୍ତ୍ରଣ ହେଇଛି, ଗୁଆ ଦିଆ ହେଇଛି, ବନ୍ଧୁ ହିସାବରେ ଆମେ ଯିବା, 1001 ଟଙ୍କା ଦବା, ବନ୍ଧୁ ରକ୍ଷା କରିବା। ତା ଭିତରେ ଆମେ ଯେ ସୁନା ଦବାକୁ ବେକମୁଡା, ଏଟା ତ କୋଉଠି ଯୋଉଟା ଶାସ୍ତ୍ରରେ ଲେଖା ହେଇନି। ୟାକୁ କୋଉମାନେ ବାହାର କରୁଛନ୍ତି, ମୁଁ ତାଙ୍କୁ ଯାଉଛି ଖୋଜିକି ବାହାର କରିବି। ମୁଁ ବୁଝିଲି, ଜିନିଷଟା ହଉଛି ଦବା ନବା ଉପରେ କଥା ରହିଛି। ଦବା ନବା ଉପରେ କଥା। ଆରେ, ଏଟା ଗୋଟେ କଥା, ଏଟା ଯାହାର ଯେତିକି ସଖ୍ୟ ସିଏ ଦବ। ବୁଝିଲ ଭାଉଜ, ଯାହାର ଯେତିକି ସଖ୍ୟ ସିଏ ଦବ। କାହିଁକି ନା ବର୍ତ୍ତମାନ ସଂସାର ସମସ୍ତେ କରିଛନ୍ତି, ଆଜି ସୁନା ରେଟ ଯାହା ହେଲାଣି, ମୋର କାପାସିଟି ନାହିଁ। ମୁଁ ସିଏ 50,000 ଦଉଛି ବୋଲି ମୁଁ ନେଇ 50,000 ଦେବି, ଜମିବାଡି ବିକିବି, ଏଟା ଠିକ କଥା ନୁହଁ। ଠିକ, ବୁଝ, ବୁଝ, ବୁଝ। ମୁଁ ବୁଝ। ତମକୁ ଯୋଉ ଆସିଥିଲି, 8 ଦିନ ତଳେ ବୋଧେ ମାଣବସା ଗୁରୁବାର ହେଇଥିଲା ଗୁରୁବାର ବୋଧେ। ବାସ୍, ବାସ୍, ଗୁରୁବାର ବାସ୍। ଗୁରୁବାର। ମୁଁ ସେଦିନ ତମର ସଂସ୍କାର, ତମର ଯୋଉ ଭକ୍ତି ଦେଖି ମୁଁ ଭାରି ମାନେ ନିଜକୁ ଭାରି ଗର୍ବିତ ଅନୁଭବ କରୁଥିଲି। ମୁଁ ସାଙ୍ଗ ଯାଉ ସ୍ତ୍ରୀ ଭଳିଆ ସ୍ତ୍ରୀ କଣ ପାଇଛି। କିନ୍ତୁ ଆଜି ତ ମୁଁ ଦେଖିଲା ପରେ ମୁଁ ତ ଭାବୁଛି ମୁଁ ପୁରା ମାନେ ସମାଜରେ ପୁରା ଅଜ୍ଞ ହେଇକି ଥିଲି, କୂଅ ଭିତରେ ଯୋଉ ବେଙ୍ଗ ଭଳିଆ ଥିଲି ମୁଁ। ଆଜି କୂପ ମଣ୍ଡୁକ, କୂପ କୂପ ମଣ୍ଡୁକ। ମଣ୍ଡୁକ, ଆଜି ମୁଁ ତ ତମକୁ ଦେଖିଲା ପରେ ମୁଁ ତ ବିଶ୍ୱାସ କରିପାରୁନି। କଣ ବିଷୟ? ମୁଁ କହୁଥିଲି ପୁରା, ତୁ ମତେ କହୁଥିଲୁ, ଆରେ ତମରି ଭଳିଆ ପୁରୁଷଙ୍କ ପାଇଁ ନାରୀ ମାନେ ଅପମାନିତ ହଉଛନ୍ତି, ନାରୀ ମାନଙ୍କୁ ତମେ ନିର୍ଯାତନା ଦଉଛ, ଆମେ ନିର୍ଯାତନା ଦଉଛୁ, ଏ ଦେଖ। ନା, କଣ ଇଏ ଘଟଣା? ଠିକ କଥା ହଉଛ। ହାଁ? ଯାହା ହେଇଛି ଇଏ ହେଇଛି। ତମେ ଆଉ ଶିଶୁ ପରିବାର ଭିତରେ ଏମିତି କରିବ ନାହିଁ। ନିଜେ ଯେମିତି ତମର ଚଳିବା ଆରେ କଥା ତାକୁ ସ୍ୱାମୀ ସ୍ତ୍ରୀରେ ବୁଝେଇ ଦିଏ, ଚଳିବ। ଶୁଣୁ। ମୁଁ ବୁଝେଇ ଦଉଛି ସାଙ୍ଗ, ବ୍ୟସ୍ତ ହବାର କିଛି ନାହିଁ। ହଉ, ତମେ ଛାଞ୍ଚୁଣିଟା ନେଇ ଶୁଣ। ଗଲ। ଶୁଣ, ତାକୁ ବୁଝେଇ ଦିଏ, ସ୍ୱାମୀର ରୋଜଗାର ଅନୁସାରେ ତମେ ଖୁସି ରୁହ, ଅନ୍ୟ ବନ୍ଧୁ ବାନ୍ଧବ ତମେ ମେଣ୍ଟେନ କର, କିନ୍ତୁ ତମର ସକ୍ଷ ଅନୁସାରେ ତମେ ମେଣ୍ଟେନ କର। ବୁଝିଲେ ଭାଉଜ? କିଏ ଆଉ ତାର ଝଗଡ଼ା ହାତୀ କରିବ ଘୋଡା ନାହିଁ। ବାଘ ଦଉଛି, ଆମର କଣ ବୁଝିବାର ଆଉ ଅଛି? ଝଗଡ଼ା ଏଠି ହବନି। ତମେ ଛାଞ୍ଚୁଣି ନେଇ ଗଲ। ଇଏ କି କଥା? ରେ ବାବା ବାବା, ଯାହା ହଉ ସାଙ୍ଗ, ତୁ ଆସିଗଲୁ, ନହେଲେ ମୁଁ ଆଜି ଓ ସାଙ୍ଗ, ମୁଁ ଆଜି ଜାଣିଲି ନାରୀ ତାର କେତେ ରୂପ, କେତେ କାହାଣୀ। ବାସ୍, ଏ ନାରୀ ମାନଙ୍କୁ ପୁରା ଚିହ୍ନିବା ବଡ କଷ୍ଟ। ଶାସ୍ତ୍ରରେ ଲେଖା ହେଇନାହିଁ? ନାରୀ ନାରୀ ମାୟା ମାୟା କୋଇ ନେଇ କୋଇ ନେଇ ପାୟା।